କଥାରେ ଅଛି ନା, ଗୋଟେ ଗୁଳିରେ ଦୁଇଟା ଶିକାର। ନ ହୋଇ ତର ତର ପ୍ରାଞ୍ଜଳ ଭାବରେ ବୁଝେଇ କହୁଛି, ଶୁଣିନିଅ। ଯେହେତୁ ମୋର ଲଭ୍ ମ୍ୟାରେଜ୍, ସେଥିପାଇଁ ବାପଘର ଆଉ ଶାଶୁଘର ପାଖରେ ପାଖରେ, କିନ୍ତୁ ଆମେ ମାନେ ରହିଥାଉ ରେଣ୍ଟ ହାଉସରେ, କାହିଁକି ନା ଆମ ନିତିଦିନିଆ ରୋଜଗାର ହିଁ। ଯେହେତୁ ମକର ସଂକ୍ରାନ୍ତି ଥିଲା, ସେଥିପାଇଁ ବୁଲିବାକୁ ଆସିଥିଲି। ଘର ପାଦ ଦଉ ଦଉ ପିସୁ ତାର ପିସିମା ଜେଜେମା ସାଙ୍ଗରେ ଗେଲ ହବାକୁ ଲାଗି। ଘରଟି ଆମର ମାର୍କେଟ ରାସ୍ତାକୁ ଲାଗିକରି ଅଛି, ଯାହାକି ମତେ ବିଲକୁଲ ଭଲ ଲାଗେନି। 24 ଘଣ୍ଟା ଗାଡିର ଆବାଜ ହିଁ ଶୁଣିବାକୁ ପଡେ। ଯେହେତୁ ମକର ଥିଲା, ସେଥିପାଇଁ ଚୂଡାରେ କଟା ଫଳ, ଗୁଡ, ମିଠା କିଛି ମିଶି ଏଇଭଳି ଚକଡା ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇଥିଲା, ଯାହାକି ମୁଁ ଅଧା ଖାଇସାରିବା ପରେ ଭିଡିଓ ବନେଇବାରେ ସକ୍ଷମ। ହଁ, ମୁଁ ବୁଝିପାରୁଛି ମା, ଆପଣମାନଙ୍କ ଲକ୍ଷ୍ୟ ମୋ ଚୁଟି ଉପରେ ଥିବ, କିନ୍ତୁ ତାକୁ ନଜର ଅନ୍ଦାଜ କରି ମୁଁ ଚାଲିଗଲି ପରିବା ମାର୍କେଟିଂ ପାଇଁ। ପରିବା ପତ୍ର କିଣାକିଣି ସାରି ମୁଁ ପହଞ୍ଚିଗଲି ଯାଇ ମୋ ମା ପାଖରେ, ମାନେ ମୋ ବାପୁ। ଆଉ ଏଠି ଏ ଆଇନାତୁଣୀଙ୍କ ଭଲ ପାଇବା କହିଲେ ନ ସରେ। କ୍ୟାମେରା ବୁଲୁଛି, ଟିକେ ନଜର କରନ୍ତୁ। ଇଏ ହେଲା ମୋ ସାନ ଭାଇ। ବୁଝିପାରୁନି, ଆମେ ଭାଇ ଭଉଣୀ ଯେତେବେଳେ ଛୋଟ ଥିଲୁ, ମୋ ମାର ଭଲ ପାଇବା ସବୁ କୋଉଠି ଥିଲା? ନାଇଁ ନାଇଁ, କୋଉଠି ଥିଲା? ଏବେ ନାତୁଣୀ ପ୍ରତି ଏତେ ଭଲ ପାଇବା। ସେସବୁ କଥା ଛାଡ, ଖାଇବାଟା ଟିକେ ମାଡ଼ି ଚାଲ। ଦିପହର ଖାଇବାରେ ଭାତ ହୋଇଥିଲା, ପାରିପାର୍ଶ୍ୱ ଆଇଟମରେ ଡାଲି ସାଙ୍ଗକୁ ମଟର ପନିର ତରକାରୀ ହୋଇଥିଲା। ତରକାରୀର ବାସ୍ନାରେ ମୁଁ ତ ପୁରା ବିଚଳିତ। ଡେରି ନକରି ଜଲ୍ଦି ଜଲ୍ଦି ଖାଇବା ଚାଲ। ବହୁତ ଦିନ ପରେ ମା ସାଙ୍ଗରେ ବସିକି ଖାଇବାର ମତେ ସୁଯୋଗ ମିଳିଥିଲା। ଏମିତି ତଳେ ବସି ସାଙ୍ଗ ହୋଇ ଖାଇବାକୁ କାହା କାହାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣେଇବେ। ଖାଇବା ପିଇବା କାମ ସାରି ଛାତ ଉପରକୁ ଚାଲି ଆଇଲେ ମାମୁଁ ଭାଣିଜୀ ଗୁଡ଼ି ଉଡ଼ିବା ପାଇଁ। କିନ୍ତୁ ଦୁଃଖର ବିଷୟ ଏହା ଥିଲା କି ଶତ ଚେଷ୍ଟା ପ୍ରଚେଷ୍ଟା ପରେ ବି ଗୁଡ଼ିଟି ଉଡ଼ି ନ ପାରି ତଳେ ପଡ଼ିଯାଇଥିଲା ଆଉ ତାକୁ ଆମର ଏଇ ସାହି ପିଲାମାନେ ଉଠେଇ ନେଇ ପଳେଇଥିଲେ। ଆଶା କରୁଛି ମିନି ବ୍ଲଗଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।